ମାନେ କେମିତି ଅଛ? ପଢାପଢି କରୁଛ ତ ଘରେ ରହିକି? ଛୁଟି ଅଛି, ଖେଳ ସହିତ ପଢାପଢି ମଧ୍ୟ କରିବ। ଆଜି ଆମେ ସାହିତ୍ୟର ପ୍ରଥମ ବିଷୟ ପଢିବା। ସାହିତ୍ୟର ପ୍ରଥମ ବିଷୟ ହେଉଛି ସେହି ମୋ ପ୍ରିୟ ଜନ୍ମଭୂମି। ସେହି ମୋ ପ୍ରିୟ ଜନ୍ମଭୂମି, ପିଲାମାନେ ଜାଣିଛ ଜନ୍ମଭୂମି ବୋଲି ଆମେ କାହାକୁ କହୁଛେ? ଜାଣିଛ, ଜନ୍ମଭୂମି ଅର୍ଥାତ୍ ଯେଉଁ ଦେଶରେ ମୁଁ ଜନ୍ମଗ୍ରହଣ କରିଛି, ଯେଉଁ ଦେଶରେ ମୁଁ ଜନ୍ମ ହୋଇଛି ତାକୁ ମୋ ଜନ୍ମଭୂମି ବୋଲି କୁହାଯାଏ। ତମେମାନେ ଜାଣିଥିବ ତମେମାନେ କେଉଁ ଦେଶରେ ଜନ୍ମଗ୍ରହଣ କରିଛ? ତମ ଦେଶର ନାଁ କ'ଣ ଜାଣିଛ ନା? ଭାରତ। ମୋ ଦେଶର ନାଁ ଭାରତ, ଆମ ଦେଶର ନାଁ ଭାରତ। ଆମେ ଭାରତ ଦେଶରେ ଜନ୍ମଗ୍ରହଣ କରିଛେ, ମୋ ଜନ୍ମଭୂମିର ନାମ ଭାରତ। ଠିକ ଅଛି, ଗୋଟେ ସୁନ୍ଦର କବିତା ଅଛି, ଆଜି ଆମେ ସେଇ କବିତାଟିକୁ ପଢ଼ିବା। ଯେଉଁ ଦେଶରେ ଜନ୍ମ ମୋର ଯାହାର କୋଳେ ବଢ଼ୁଛି ମୋହି, ଜନନୀ ପରି ପାଳୁଛି ଯିଏ ସେହି ତ ମୋର ଜନ୍ମଭୂମି। ଅର୍ଥାତ୍ ଯେଉଁ ଦେଶରେ ଜନ୍ମ ମୋର, ମୁଁ ଯେଉଁ ଦେଶରେ ଜନ୍ମଗ୍ରହଣ କରିଛି ଯାହାର କୋଳରେ ମୁଁ ବଢ଼ୁଛି, ଯେମିତି ତମେ ତମ ମାଆ କୋଳରେ ବଢ଼ୁଛ ସେମିତି ତମେ ମଧ୍ୟ ତମର ଜନ୍ମଭୂମି ଅର୍ଥାତ୍ ତମ ମାଟି ମାଆ କୋଳରେ ମଧ୍ୟ ବଢ଼ୁଛ। ଏଠି ଏହି କବିତାରେ ଜନନୀ ବୋଲି ଆମର ମାଟି ମା ବା ଆମ ଜନ୍ମଭୂମିକୁ ତୁଳନା କରାଯାଇଛି ଆମ ମାଆ ସହିତ। ଜନନୀ ପରି ପାଳୁଛି ଯିଏ ସେହି ତ ମୋର ଜନ୍ମଭୂମି। ଜନନୀ ପରି ଯେମିତି ତମକୁ ତମ ମାଆ ଲାଳନ ପାଳନ କରୁଛନ୍ତି, ଛୋଟରୁ ବଡ଼ କରୁଛନ୍ତି, ସେହିପରି ମୋ ଦେଶର ମାଟି, ମୋ ଦେଶର ଜନ୍ମଭୂମି ମଧ୍ୟ ଆମମାନଙ୍କୁ ପାଳନ କରୁଛି। ତାର ମାଟି, ତାର ପାଣି, ପବନ, ନଦୀ, ପାହାଡ଼, ଝରଣା, ସେଇଥିରେ ଆମେ ବଡ଼ ହେଉଛେ, ଛୋଟରୁ ବଡ଼ ହେଉଛି। ଆଉ କ'ଣ ଅଛି ମୋ ଦେଶର ପ୍ରକୃତିରେ? ଗହନ ବନ ଶ୍ୟାମଳ ତରୁ ଗହଳ ଲତା ଦେହତା ସୋହେ, ଡାଳରୁ ଡାଳ ବିହଙ୍ଗ ଉଡ଼ି ମଧୁର ଗାନେ ପରାଣ ମୋହେ। ଗହନ ବନ କ'ଣ ଅଛି ମୋ ଦେଶରେ? ଆଉ ଗହନ ବନ ଅର୍ଥାତ୍ ଘଞ୍ଚ ଜଙ୍ଗଲ ଅଛି। ଗହନ ଅର୍ଥ ଜାଣିଛନ୍ତି ପିଲାମାନେ? ଘଞ୍ଚ ଜଙ୍ଗଲ। ବନ ଅର୍ଥ କ'ଣ? ଜଙ୍ଗଲ। ଗହନ, ଗହନ ଅର୍ଥ କ'ଣ? ଘଞ୍ଚ। ବନ, ବନ ଅର୍ଥ କ'ଣ? ଜଙ୍ଗଲ। ଶ୍ୟାମଳ, ଶ୍ୟାମଳ ଅର୍ଥ କ'ଣ? ଶ୍ୟାମଳ ଅର୍ଥ ସବୁଜ। ତରୁ, ଗହନ ବନ ଶ୍ୟାମଳ ତରୁ। ମୋ ଦେଶର ମାଟିରେ ଆଉ କ'ଣ ଅଛି? ଗହନ ବନ ଅର୍ଥାତ୍ ଘଞ୍ଚ ଜଙ୍ଗଲ ଅଛି। ଶ୍ୟାମଳ ତରୁ, ସେଇ ଜଙ୍ଗଲ ଭିତରେ କ'ଣ ଅଛି? ଶ୍ୟାମଳ ତରୁ ସୁନ୍ଦର ସୁନ୍ଦର ସବୁଜ ଗଛଲତା ଅଛି, ଏବଂ ସେଇ ଗଛଲତାରେ କ'ଣ ହେଉଛି? ଗହଳ ଗହଳ ଲତା ଦେହତା ସୋହେ ଅର୍ଥାତ୍ ମୋ ଦେଶକୁ ସୁନ୍ଦର ଭାବରେ ସଜେଇକି ରଖିଛି ଗହନ ବନ ଆଉ ଶ୍ୟାମଳ ତରୁ, ଏବଂ ସେଇ ଶ୍ୟାମଳ ତରୁ ଭିତରେ ବିହଙ୍ଗ ଅର୍ଥାତ୍ ପକ୍ଷୀ, ପକ୍ଷୀମାନେ ଏ ଡାଳରୁ ସେ ଡାଳକୁ ଉଡ଼ି ଉଡ଼ି ସୁନ୍ଦର ଗୀତ ଗାଉଛନ୍ତି, ଏବଂ ସେଇ ଗୀତକୁ ଶୁଣି ଆମ ପ୍ରାଣ ମୋହନ ହେଉଛି ଅର୍ଥାତ୍ ଆମକୁ ବହୁତ ସୁନ୍ଦର ଲାଗୁଛି, ଆମକୁ ବହୁତ ମିଠା ଲାଗୁଛି। ଠିକ ଅଛି, ବିହଙ୍ଗ ବିହଙ୍ଗ ଅର୍ଥ କ'ଣ? ପକ୍ଷୀ। ଠିକ ଅଛି ପିଲାମାନେ, ତ ଆମେ ପ୍ରଥମ କ'ଣ ପଢିଲେ? ଯେଉଁ ଦେଶରେ ଜନ୍ମ ମୋର ଯାହାର କୋଳେ ବଢ଼ୁଛି ମୋଇ ଅର୍ଥାତ୍ ଏଠାରେ ମୁଁ ମୋ ଜନ୍ମଭୂମି କୋଳରେ ବଢ଼ୁଛି, ମୋ ଜନ୍ମଭୂମିର ନାମ ଭାରତ, ଏବଂ ମୋ ଜନ୍ମଭୂମି ଭିତରେ ବହୁତ ଜିନିଷ ସଜେଇ ହୋଇକି ରହିଛି। ଆଜି ଆମେ ଏତିକି ପଢ଼ିବା, ପରବର୍ତ୍ତୀ କ୍ଲାସ୍ରେ ଆଉ ଅଧିକ ପଢ଼ିବା।